ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଏବଂ ଦିବ୍ୟ ତତ୍ତ୍ୱକୁ ଆମ୍ଭେମାନେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଆଧାରରେ ଶ୍ରବଣ କରୁଅଛେ। ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଐତିହ୍ୟ, ମହାପ୍ରଭୁଙ୍କର ଶ୍ରୀବିଗ୍ରହଙ୍କର ଆବିର୍ଭାବ ତଥା ବ୍ରହ୍ମାଙ୍କ ଦ୍ୱାରା ମହାପ୍ରଭୁଙ୍କର ପ୍ରତିଷ୍ଠା ପାଇଁ ଇନ୍ଦ୍ରଦ୍ୟୁମ୍ନ ରାଜା ତଥା ମହର୍ଷି ବାଲ୍ମୀକିଙ୍କର ବ୍ରହ୍ମାଙ୍କୁ ନିମନ୍ତ୍ରଣ, ଏ ସମସ୍ତ ତଥ୍ୟ ଆମ୍ଭେ ବିଗତ ଅଧ୍ୟାୟରେ ଆଲୋଚନା କରିଛେ। ଆଜିର ଅଧ୍ୟାୟରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଆଲୋଚନା କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଭୁବନେଶ୍ୱର ସ୍ଥିତ ମହାଦେବ ଶ୍ରୀ ଲିଙ୍ଗରାଜଙ୍କର କ'ଣ ସମ୍ପର୍କ, ସେ ବିଷୟରେ ଆଜି ଆଲୋକପାତ କରିବା। ଆମ୍ଭେମାନେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱକୁ ଶୁଣୁଥିଲେ, ସେତେବେଳେ ଆମେ ଶ୍ରବଣ କରିଛେ, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶ୍ରୀ ନୀଳମାଧବଙ୍କର ଅନ୍ୱେଷଣରେ ଆସିଛନ୍ତି, ସେତେବେଳେ ଶ୍ରୀ ନୀଳମାଧବଙ୍କର ଅନ୍ୱେଷଣରେ ଆସିବା ସମୟରେ ମହର୍ଷି ନାରଦ, ଦେବର୍ଷି ନାରଦ ତାଙ୍କୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। କେବଳ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି ତାହା ନୁହେଁ, ତାଙ୍କ ପୂର୍ବରୁ ବିଦ୍ୟାପତି ମଧ୍ୟ ଲିଙ୍ଗରାଜଙ୍କୁ ଏକାମ୍ର କାନନ ଭିତରେ ଦର୍ଶନ କରିଛନ୍ତି ଏବଂ ତାଙ୍କ ପୂର୍ବରୁ ଜଟିଳ ମହର୍ଷି, ଯିଏ ଇନ୍ଦ୍ରଦ୍ୟୁମ୍ନଙ୍କୁ ସର୍ବପ୍ରଥମେ ନୀଳମାଧବଙ୍କ ବିଷୟରେ ସୂଚନା ଦେଇଥିଲେ, ସିଏ ମଧ୍ୟ ଏକାମ୍ର କାନନ ବିଷୟରେ ରାଜାଙ୍କୁ ସୂଚନା ଦେଇଛନ୍ତି। ତେଣୁ ଏଥିରୁ ଆମ୍ଭେ ଗୋଟିଏ ତଥ୍ୟ ପାଉଛେ ଯେ ମହାପ୍ରଭୁଙ୍କର ଦାରୁ ବିଗ୍ରହ ଯେଉଁ ଜଗନ୍ନାଥ ସ୍ୱରୂପକୁ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଛେ, ତାଙ୍କର ଅନେକ ଦିନ ପୂର୍ବରୁ ଶ୍ରୀ ଲିଙ୍ଗରାଜ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିଲେ। ଓଡ଼ିଶାରେ ଶ୍ରୀ ଲିଙ୍ଗରାଜଙ୍କର ପୂଜା ଜଗନ୍ନାଥଙ୍କର ପୂର୍ବରୁ, ଏହା ଆମ୍ଭକୁ ଶାସ୍ତ୍ରମାନେ ପ୍ରମାଣ ଦେଉଛନ୍ତି। ଯଦ୍ୟପି ନୀଳମାଧବଙ୍କର ପୂଜା ଶ୍ରୀ ଲିଙ୍ଗରାଜଙ୍କର ପୂର୍ବରୁ କିମ୍ବା ପରେ, ତା ବିଷୟରେ ଶାସ୍ତ୍ର ଆମ୍ଭକୁ କୌଣସି ପ୍ରମାଣ ଦେଇନାହାନ୍ତି। କାରଣ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି, ସେତେବେଳେ ଲିଙ୍ଗରାଜଙ୍କୁ ଦର୍ଶନ କରି ତାପରେ ସେ ନୀଳମାଧବଙ୍କ ପାଖକୁ ଯାଇଛନ୍ତି। କିନ୍ତୁ ସିଏ ଯେତେବେଳେ ଯାଇ ନୀଳମାଧବଙ୍କ ପାଖରେ ପହଞ୍ଚିଛନ୍ତି, ସେତେବେଳେ ନୀଳମାଧବ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ ଏଥିରୁ ଗୋଟିଏ ଜିନିଷ ଆମେ ଅବଶ୍ୟ ନିଶ୍ଚିତ ହେଉଛେ ଯେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଦାରୁ ବିଗ୍ରହଙ୍କର ଆବିର୍ଭାବ ପୂର୍ବରୁ ଶ୍ରୀ ଲିଙ୍ଗରାଜଙ୍କୁ ଆମ୍ଭର ଉତ୍କଳରେ, ଆମର ଓଡ଼ିଶାରେ ପୂଜା କରାଯାଉଥିଲେ। ତେଣୁ ନୀଳାଦ୍ରି ମହୋଦୟ କହିଛନ୍ତି ଯେ ଇତି ଧର୍ମଋଷେର୍ବାଚା ସ ରାଜା ଧର୍ମ ତତ୍ପରଃ ତତ୍ତଥାଚରଣಂ କୃତ୍ୱା ପ୍ରବିବେଶ ଶିବାଳୟେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ଦେବର୍ଷି ନାରଦଙ୍କ ସହିତ, ସେ ସର୍ବପ୍ରଥମେ ମହାନଦୀ ପାର ହୋଇ ଚର୍ଚ୍ଚିକାଙ୍କୁ ଦର୍ଶନ କରି ତାପରେ ଏକାମ୍ର କାନନ ଭିତରେ, ଯେଉଁ ଏକାମ୍ର କାନନ ଭୁବନେଶ୍ୱର ଠାରୁ ଆରମ୍ଭ କରି ଆମର ଯେଉଁ ଚନ୍ଦକା ଜଙ୍ଗଲ, ସେ ସମ୍ପୂର୍ଣ୍ଣ ହେଉଛି ଏକାମ୍ର କାନନ। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ଅନେକ ପଣସ, ଆମ୍ବ ତଥା ବଉଳ ଏବଂ ବିଶାଳ ବିଶାଳ ବଟ ତଥା ଅଶ୍ୱତ୍ଥ ବୃକ୍ଷ ଦେଖିବାକୁ ମିଳନ୍ତି। ତେବେ ସେତେବେଳର ଏକାମ୍ର କାନନ କେଉଁଭଳି ଭାବରେ ଥିବେ, କେତେ ସୁନ୍ଦର ଥିବେ, ଆପଣମାନେ ଥରେ ବିଚାର କରନ୍ତୁ। ଆଜି ମଧ୍ୟ ଚନ୍ଦକା ଜଙ୍ଗଲ ତାର ପ୍ରମାଣ ସ୍ୱରୂପ ଆମ୍ଭ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଠାରୁ ଆରମ୍ଭ କରି ଚନ୍ଦକା ଜଙ୍ଗଲ ଦେଇ ମହାନଦୀ କୂଳେ କୂଳେ ବାଙ୍କି ଏବଂ ସେପଟେ କଣ୍ଟିଲୋ, ଗଣିଆ, ଦଶପଲ୍ଲା, ଯେଉଁଠୁ ଆମର ମହାପ୍ରଭୁଙ୍କର ରଥଯାତ୍ରାର କାଠ ଆସୁଛନ୍ତି, ରଥ ନିର୍ମାଣ ହେବା ପାଇଁ କାଠ ସେଇଠୁ ହିଁ ଆସୁଛନ୍ତି, ସେଇ ଦଶପଲ୍ଲା ଜଙ୍ଗଲରୁ। ତେଣୁ ଏ ସବୁ ହେଉଛନ୍ତି ଏକାମ୍ର କାନନ। ସେ ଏକାମ୍ର କାନନ ଭିତରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ସେତେବେଳେ ବିରାଜମାନ କରୁଥିଲେ। ଆଜି ମଧ୍ୟ ସେହି ଲିଙ୍ଗରାଜ ବିରାଜମାନ କରିଛନ୍ତି ଭୁବନେଶ୍ୱରରେ। ତେଣୁ କହୁଛନ୍ତି ସୂତ ଯେ ଏକାମ୍ର ବିପିନେ ବିପ୍ରାହା ସର୍ବପାପ ବିମୋଚନେ ୟତ୍ରାସ୍ତେ କୋଟିଲିଙ୍ଗେ ସହ ଶେଷଶାୟୀ ତଥାଚ୍ୟୁତଃ। କହୁଛନ୍ତି ଏକାମ୍ର କାନନରେ କୋଟିଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। ସେହି କୋଟିଲିଙ୍ଗେଶ୍ୱରଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇ ଦର୍ଶନ କରିଛନ୍ତି। ଆଜି ଆମେ ଯାହାଙ୍କୁ ଲିଙ୍ଗରାଜଙ୍କ ନାମରେ ଜାଣୁଛେ, ତାଙ୍କୁ ନୀଳାଦ୍ରି ମହୋଦୟ ସମୟରେ ତାଙ୍କୁ କୋଟିଲିଙ୍ଗେଶ ଭାବରେ ପୂଜା କରାଯାଉଥିଲେ। ସିଏ ଥିଲେ କୋଟିଲିଙ୍ଗେଶ। ସେତେବେଳେ ତାଙ୍କର ନାମ ଥିଲା କୋଟିଲିଙ୍ଗେଶ୍ୱର। ବର୍ତ୍ତମାନ ତାଙ୍କୁ ଆମେ ଶ୍ରୀ ଲିଙ୍ଗରାଜଙ୍କ ଭାବରେ ପୂଜା କରୁଛେ। ଲିଙ୍ଗରାଜ ନାମରେ ଆମେ ତାଙ୍କୁ ଜାଣୁଛେ। ଆମେ ଉତ୍କଳୀୟମାନେ ଅତ୍ୟନ୍ତ ଭାଗ୍ୟବାନ, କାରଣ ଆମ ରାଜ୍ୟରେ ବିଷ୍ଣୁ ଏବଂ ଶିବ ଉଭୟଙ୍କୁ ଆମେ ସମାନ ଭାବରେ ଦର୍ଶନ କରୁ। ଆମର ପୂର୍ବପୁରୁଷମାନେ, ଆମର ମୁନି ଋଷିମାନେ ଆମକୁ ଏହି ଶିକ୍ଷା ଦେଇଛନ୍ତି ଯେ ଶିବ ଏବଂ ବିଷ୍ଣୁଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଆପଣମାନେ ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛନ୍ତି, ସେତେବେଳେ ଶ୍ରୀମନ୍ଦିରର ଯେଉଁ କୁର୍ମ ବେଢ଼ା, ଶ୍ରୀମନ୍ଦିରର ସେଇ ଯେଉଁ ପ୍ରାଙ୍ଗଣ, ପବିତ୍ର ପ୍ରାଙ୍ଗଣ, ସେ ପ୍ରାଙ୍ଗଣରେ ଆପଣ ଅନେକ ଶିବ ମନ୍ଦିର ଦର୍ଶନ କରିପାରିବେ। ଶିବଲିଙ୍ଗ ଆପଣ ପ୍ରବେଶ କରୁ କରୁ 22 ପାହାଚରେ କାଶୀ ବିଶ୍ୱନାଥଙ୍କ ଠାରୁ ଆରମ୍ଭ କରି, ସେପଟେ ଅଗ୍ନିଶ୍ୱର ମହାଦେବଙ୍କ ଠାରୁ ଆରମ୍ଭ କରି, କପାଳ ମୋଚନ, ଶ୍ରୀ ଲୋକନାଥ, ଐଶାନ୍ୟେଶ୍ୱର, ଅନେକ ଶିବ ମନ୍ଦିର ଆମର ଜଗନ୍ନାଥ ମନ୍ଦିରର ପବିତ୍ର ପ୍ରାଙ୍ଗଣ ଭିତରେ ରହିଛନ୍ତି। ତତ୍ସହିତ ଶ୍ରୀ ଲୋକନାଥ ସାକ୍ଷାତ ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ରକ୍ଷକ। ତେଣୁ ଓଡ଼ିଶାରେ ପ୍ରତ୍ୟେକଟି ଜନସାଧାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରନ୍ତି, ପ୍ରଭୁ ମହାଦେବଙ୍କୁ, ଶିବଙ୍କୁ ମଧ୍ୟ ସେତିକି ଭକ୍ତି କରନ୍ତି। ଆମର ଶ୍ରୀ ଜଗନ୍ନାଥ ତତ୍ତ୍ୱ ଜଗନ୍ନାଥ ମନ୍ଦିରର ସେବକମାନେ ନିତ୍ୟ ଯାଇ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରନ୍ତି ଏବଂ ଲୋକନାଥ ମନ୍ଦିରର ସେବକମାନେ ନିତ୍ୟ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଏହି ପରମ୍ପରା, ଆମେ ବିଷ୍ଣୁଙ୍କୁ ଯେତିକି ଭଲ ପାଉ, ଆମେ ଶିବଙ୍କୁ ମଧ୍ୟ ସେତିକି ସମ୍ମାନ କରୁ। ଏବଂ ତତ୍ ସହିତ ଶିବ ଏବଂ ବିଷ୍ଣୁଙ୍କର ଏଇ ଯେଉଁ ଶକ୍ତି, ଏ ଶକ୍ତି ସେତେବେଳେ ବଳ, ତାଙ୍କର ଶକ୍ତି ଅତ୍ୟଧିକ ପ୍ରଭାନ୍ୱିତ ହୁଏ ଯେତେବେଳେ ପୁରୁଷଙ୍କ ସହିତ ପ୍ରକୃତିଙ୍କର ମିଶ୍ରଣ ହୁଏ। ପୁରୁଷ ଏବଂ ପ୍ରକୃତି ତତ୍ତ୍ୱ ଯେତେବେଳେ ସମାନ ଭାବରେ ଗତି କରନ୍ତି, ସେତେବେଳେ ହିଁ ବିଶ୍ୱର ମଙ୍ଗଳ ହୁଏ। ତେଣୁ ଆମେ ଉତ୍କଳୀୟମାନେ ଶକ୍ତି ତତ୍ତ୍ୱକୁ ମଧ୍ୟ ସେତିକି ସମାନ ଭାବରେ ସମ୍ମାନ ଦେଉଛେ। ତେଣୁ ଉତ୍କଳରେ ବିଷ୍ଣୁ, ଶିବ ଏବଂ ଶକ୍ତି ଏ ତିନୋଟି ତତ୍ତ୍ୱଙ୍କୁ ଅତ୍ୟନ୍ତ ହୃଦୟତାର ସହିତ ଆମ୍ଭେ ଉତ୍କଳୀୟମାନେ, ଆମେ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ସମ୍ମାନ କରୁଛେ। ତେଣୁ ସେହି ଦୃଷ୍ଟିରୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି, ସେତେବେଳେ ସେ ସର୍ବପ୍ରଥମେ ଏକାମ୍ର କାନନ ଯାଇ ଏକାମ୍ର କାନନର ଯେଉଁ ମହାର୍ଘ ପବିତ୍ର ଅତ୍ୟନ୍ତ ଦିବ୍ୟ ପରିବେଶ, ସେ ପରିବେଶ ଭିତରେ ସେ ଦର୍ଶନ କରିଛନ୍ତି କୋଟିଲିଙ୍ଗେଶ୍ୱରଙ୍କୁ। କହୁଛନ୍ତି ନୀଳାଦ୍ରି ମହୋଦୟର ତୃତୀୟ ଅଧ୍ୟାୟ, ଏକାମ୍ର ବନ ସମ୍ବେଶାନ ମୁନେ ସତୁ ନୃପୋତ୍ତମ କିಂ ଚକାର ବଦ କ୍ଷିପ୍ରମ ଶ୍ରୋତୁಂ ନସ୍ତଚ୍ଚ ସାଦରାତ୍। ତେଣୁ ଏକାମ୍ର କାନନରେ ଯେତେବେଳେ ନୃପୋତ୍ତମ ରାଜାମାନଙ୍କ ଭିତରେ ଶ୍ରେଷ୍ଠ ଇନ୍ଦ୍ରଦ୍ୟୁମ୍ନ ଯାଇ ପହଞ୍ଚି ଯାଇଛନ୍ତି, ସେ କ'ଣ କରିଛନ୍ତି ନା, ଏକାମ୍ର ବିପିନେ ତତ୍ର ଘଣ୍ଟାଦି ମଧୁର ସ୍ୱରମ ଶ୍ରୁତ୍ୱା ପପ୍ରଚ୍ଛ ଋଷୟଃ ସନ୍ରୂପୋ ନାରଦಂ ମୁନଃ ପୁନଃ ଅୟಂ କ୍ଷେତ୍ରୋତ୍ତମଃ ଶ୍ରୀମାନ୍ କିಂ ବ୍ରହ୍ମତନୟାଧୁନା ୟତ୍ର ଶ୍ରୀମାଧବୋ ଦେବସ୍तं ମାं ଦର୍ଶୟ ସତ୍ୱରମ୍। ଏକାମ୍ର ବିପିनं ନାମ କ୍ଷେତ୍ରं ପରମ ପାବନಂ ଚକ୍ରେଣ ନିର୍ମିତಂ ରାଜନ୍ ବିଷ୍ଣୁନା ଦୈତ୍ୟ ଜିଷ୍ଣୁନା। ଏଇ ଯୋଉ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ କ୍ଷେତ୍ର, ସେ ଲିଙ୍ଗରାଜ କ୍ଷେତ୍ରକୁ ଆଜି ଆମ୍ଭେମାନେ ବର୍ଣ୍ଣନା କରୁଛେ। କିଏ ସେହି ଲିଙ୍ଗରାଜ, ଯିଏକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବରୁ ମଧ୍ୟ ପୂଜିତ ହେଉଛନ୍ତି? ଯେଉଁ ଲିଙ୍ଗରାଜଙ୍କୁ ଆମେ ଯଦି ଦର୍ଶନ ନ କରିବା, ଯେଉଁ ଲିଙ୍ଗରାଜଙ୍କୁ ଆମେ ଯଦି ଭକ୍ତି ନ କରିବା, ତେବେ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ଆମର ଭକ୍ତି ବା ମହାପ୍ରଭୁଙ୍କୁ, ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଜାଣିବାରେ ଆମକୁ ଶ୍ରୀ ଲିଙ୍ଗରାଜ ଅବଶ୍ୟ ସହାୟକ ହେବେ। ତେଣୁ ଲିଙ୍ଗରାଜଙ୍କ ପାଖରେ ଆମର ଭକ୍ତି ନିହାତି ରହିବା ଆବଶ୍ୟକ। ସେ କହୁଛନ୍ତି ଯେ ଏଇ ଯେଉଁ ଏକାମ୍ର କ୍ଷେତ୍ର, ଏକାମ୍ର ବିପିନମ ନାମ କ୍ଷେତ୍ରମ, ଏଇ ଏକାମ୍ର କ୍ଷେତ୍ରକୁ କିଏ ତିଆରି କରିଥିଲେ ନା ବିଷ୍ଣୁନା ଦୈତ୍ୟ ଜିଷ୍ଣୁନା ଚକ୍ରେଣ ନିର୍ମିତମ। ସ୍ୱୟଂ ଭଗବାନ ମାଧବ ଶ୍ରୀ ବିଷ୍ଣୁ ନିଜର ଚକ୍ର ଦ୍ୱାରା ଏହି ଏକାମ୍ର କ୍ଷେତ୍ରକୁ ନିର୍ମାଣ କରିଥିବାର ପ୍ରମାଣ ମିଳେ। ତେଣୁ ନାରଦଙ୍କର ଉପଦେଶରେ ରାଜା ଇନ୍ଦ୍ରଦ୍ୟୁମ୍ନ ସର୍ବପ୍ରଥମେ ଏକାମ୍ର କ୍ଷେତ୍ରକୁ ଯାଇଛନ୍ତି। ଅନନ୍ତ ଶାୟୀ ଭଗବାନ ଅତ୍ରୈବାସ୍ତେ ପରମ ତପ ପୁରୁଷୋତ୍ତମ ସୀମାନ୍ତେ ବର୍ତ୍ତତେ ସ ସଦାଶିବ। ଏଠି ଆପଣ ଦର୍ଶନ କରିପାରିବେ କାହାଙ୍କୁ ନା ଅନନ୍ତ ବାସୁଦେବ। ଇଏ ହେଉଛନ୍ତି ଶିବ ଏବଂ ବିଷ୍ଣୁଙ୍କର କ୍ଷେତ୍ର, ଉଭୟ କ୍ଷେତ୍ର। ଏଠି ଅନନ୍ତ ବାସୁଦେବ ରହିଛନ୍ତି ଏବଂ ଶ୍ରୀ ଲିଙ୍ଗରାଜ ମଧ୍ୟ ରହିଛନ୍ତି। ୟତ୍ର କାଶୀಂ ଜନାକୀର୍ଣ୍ଣାಂ ସନ୍ତ୍ୟଜ୍ୟ ନୃପତେऽଧୁନା ତୀର୍ଥୋ ବିନ୍ଦୁ ହ୍ରଦୋ ନାମ ନିର୍ମିତସ୍ତେନ ଶମ୍ଭୁନା। ସେ କହୁଛନ୍ତି ଗୋଟିଏ ଗୋଟିଏ ତତ୍ତ୍ୱ ଯେ ଏଠି ବିନ୍ଦୁ ହ୍ରଦ, ବିନ୍ଦୁ ସରୋବର ରହିଛନ୍ତି, ଯିଏ ଗୋଟିଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର ଏବଂ ସେଠାରେ ଲିଙ୍ଗରୂପୀ ସ୍ୱୟଂ ଭୂତ୍ୱା ବର୍ତ୍ତତେ ଗିରିଜାଧବ ତୀର୍ଥ ବିନ୍ଦୁ ହ୍ରଦେ ସ୍ନାତ୍ୱା ତୁ ଅନନ୍ତ ପୁରୁଷୋତ୍ତମମ୍। ସେହି ବିନ୍ଦୁ ସାଗରର ଅତୀବ ସମୀପରେ, ସନ୍ନିକଟରେ ଲିଙ୍ଗ ରୂପରେ ଗିରିଜାଙ୍କର ଧବ, ଅର୍ଥାତ୍ ପାର୍ବତୀଙ୍କର ପତି ସଦାଶିବ ଶ୍ରୀ ଲିଙ୍ଗରାଜ ଏଠି ଲିଙ୍ଗ ଭାବରେ ବିରାଜମାନ ଅଛନ୍ତି। ତେଣୁ ପ୍ରତ୍ୟେକଟି ଭକ୍ତ ବିନ୍ଦୁ ସାଗରରେ ଟିକେ ସ୍ନାନ କରି, ବିନ୍ଦୁ ସାଗରର ଜଳକୁ ନିଜର ଶିରରେ ସିଞ୍ଚନ କରି, ତାପରେ ଅନନ୍ତଙ୍କୁ ଦର୍ଶନ କରି। ଅନନ୍ତ କିଏ? ଅନନ୍ତ ବାସୁଦେବ ମନ୍ଦିର। ସେଇ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରି ତାପରେ ପ୍ରତ୍ୟେକଟି ଭକ୍ତ ଯାଇ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିବାର ବିଧାନ ରହିଛନ୍ତି ଏବଂ ତତ୍ପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କର ଦିବ୍ୟ ରହସ୍ୟକୁ ଆମ୍ଭେମାନେ ନିଶ୍ଚୟ ଜାଣିପାରିବା। ଏହା ହେଉଛନ୍ତି ଶାସ୍ତ୍ରୀୟ ତତ୍ତ୍ୱ। ଲିଙ୍ଗಂ କାଶୀପତେ ଶୀଘ୍ରಂ ପଶ୍ୟ ଭୂପ ଶିରୋମଣେ ତତୋ ନୀଳାଚଳಂ ସର୍ବେ ଗମିଷ୍ୟାମୋ ବିଳମ୍ବିତଃ। କହୁଛନ୍ତି, ତାପରେ ବିନ୍ଦୁ ସାଗରରେ ସ୍ନାନ କରି, ଅନନ୍ତ ବାସୁଦେବଙ୍କୁ ଦର୍ଶନ କରି, କାଶୀପତି ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି, ତତଃ ପରମ ନୀଳାଚଳ ଦର୍ଶନରେ ଯେଉଁ ପୁଣ୍ୟ ପ୍ରାପ୍ତ ହୁଏ, ସେ ପୁଣ୍ୟ ପ୍ରାପ୍ତକୁ ବା ସେହି ପୁଣ୍ୟକୁ ବର୍ଣ୍ଣନା କରୁଛନ୍ତି ମୁନି ନାରଦ। କହୁଛନ୍ତି ଯେ ନାରଦସ୍ୟ ବଚଃ ଶ୍ରୁତ୍ୱା ଚୈକାମ୍ରବନବାସିନಂ କୋଟିଲିଙ୍ଗେଶ୍ୱରಂ ଶମ୍ଭୁମ୍ ଅପଶ୍ୟତ ସର୍ବକାମଦମ୍। ବର୍ତ୍ତମାନ ଆମେ ଯାହାଙ୍କୁ ଲିଙ୍ଗରାଜ ବୋଲି ନାମିତ କରିଛେ, ସିଏ ପୂର୍ବରୁ କୋଟିଲିଙ୍ଗେଶ୍ୱର ଭାବରେ ପୂଜା ହେଉଥିଲେ ଏବଂ ତାଙ୍କୁ ଦର୍ଶନ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେଣୁ ଯେପର୍ଯ୍ୟନ୍ତ ସଦାଶିବ ଭଗବାନ ଶିବ ଯେପର୍ଯ୍ୟନ୍ତ ପଥ ପ୍ରଦର୍ଶନ କରିନାହାନ୍ତି ଆମ୍ଭକୁ, ସେ ଯେପର୍ଯ୍ୟନ୍ତ ଆମ୍ଭର ପଥ ପ୍ରଦର୍ଶକ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ୍ଭେ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିପାରିବା ନାହିଁ। ତେଣୁ ନାରଦଙ୍କର ବଚନକୁ ପାଥେୟ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହଙ୍କର ଅନ୍ୱେଷଣରେ ତାଙ୍କୁ କୌଣସି ଅସୁବିଧା ହୋଇନାହିଁ। ତେବେ କିଏ ସେଇ ଲିଙ୍ଗରାଜ? ସେ ଲିଙ୍ଗରାଜଙ୍କର କ'ଣ ମହତ୍ଵ? ତାଙ୍କରି ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା ନିଶ୍ଚୟ ଆବଶ୍ୟକତା ରହିଛି। ଆମେ ଦେଖୁ, ଏକାଦଶ ଶତକରୁ ତ୍ରୟୋଦଶ ଶତକ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟିଏ ସୁବର୍ଣ୍ଣ ଯୁଗ ସୃଷ୍ଟି ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶା 11 ଶତକରୁ 13 ଶତକ ଭିତରେ ଯାହା ଅର୍ଜନ କରିଛି, ଓଡ଼ିଶାରେ ନା ପୂର୍ବରୁ ସେଭଳି ହେଇଥିଲା, ନା ପରେ ସେଭଳି କିଛି ଅଦ୍ଭୁତ ଘଟିବ। କ'ଣ ସେ ତତ୍ତ୍ୱ? ଏଇ ତିନିଟି ଶତକରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ୍ଭମାନଙ୍କର ନିକଟରେ ଉପସ୍ଥାପିତ ହୁଅନ୍ତି। କ'ଣ ସିଏ ନା 11 ଶତକରେ ନିର୍ମିତ ହୋଇଛନ୍ତି ଲିଙ୍ଗରାଜ ମନ୍ଦିର, 12 ଶତାବ୍ଦୀରେ ନିର୍ମାଣ ହୋଇଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 13 ଶତକରେ ଆମ୍ଭମାନଙ୍କ ପାଖରେ ଉଦ୍ଭାସିତ ହୋଇଛନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ତେଣୁ 11 ଶତକରେ ଲିଙ୍ଗରାଜ ମନ୍ଦିର, 12 ଶତକରେ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ 13 ଶତକରେ କୋଣାର୍କ ମନ୍ଦିର, ଏଇ ତିନୋଟି ମନ୍ଦିର ଓଡ଼ିଶାର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ତିନୋଟି ଶିଳ୍ପ ଏବଂ ବାସ୍ତୁକଳାରେ ପରିପୂର୍ଣ୍ଣ ଅତ୍ୟନ୍ତ ଭବ୍ୟ ମନ୍ଦିରକୁ ଛାଡ଼ିଦେଲେ ଓଡ଼ିଶାର ଆଉ ବିଶିଷ୍ଟ ପରିଚୟ କିଛି ଅଛି କି? ଓଡ଼ିଶା ଭଳି ଛୋଟ ଛୋଟ ରାଜ୍ୟ ଅନେକ ଅଛନ୍ତି ସମଗ୍ର ଭାରତ ବର୍ଷରେ। କିନ୍ତୁ ଓଡ଼ିଶା ଛୋଟିଆ ରାଜ୍ୟଟିଏ ହେଲେ ମଧ୍ୟ ସିଏ ଯେତିକି ପ୍ରସିଦ୍ଧି ପାଇପାରିଛି ବିଶ୍ୱରେ, ସେତିକି ପ୍ରସିଦ୍ଧି ଛୋଟ ଛୋଟ ରାଜ୍ୟଗୁଡ଼ିକ ଆମ ଭାରତବର୍ଷର ପାଇନାହାନ୍ତି। ମୁଁ ସେ ରାଜ୍ୟଗୁଡ଼ିକର ନାଁ ନେଉନାହିଁ, କାରଣ ତା ଦ୍ୱାରା ସେ ରାଜ୍ୟର ଜନତାମାନଙ୍କୁ ଆମେ ହୁଏତ ତାଙ୍କର ମନରେ ଦୁଃଖ ପହଞ୍ଚେଇବା। କିନ୍ତୁ ଆପଣମାନେ ଥରେ ବିଚାର କରନ୍ତୁ, ଆମର ପଡ଼ୋଶୀ ରାଜ୍ୟମାନେ ମଧ୍ୟ ଅଛନ୍ତି। ଭାରତରେ ଏମିତି ଅନେକ ରାଜ୍ୟ ଅଛନ୍ତି। ଆମ ରାଜ୍ୟର ଯେତିକି ସୀମା, ଆମ ରାଜ୍ୟର ଯେତିକି ଜନସଂଖ୍ୟା, ଆମ ରାଜ୍ୟର ଯେତିକି ସମ୍ବଳ, ତାଠାରୁ ଅଧିକ ସମ୍ବଳ ଥାଇ ମଧ୍ୟ ଅନେକ ରାଜ୍ୟ ଅଛନ୍ତି ଭାରତରେ, ଯେଉଁମାନେ ଆଜି ବିଶ୍ୱ ପଟଳରେ, ବିଶ୍ୱ ମାନଚିତ୍ରରେ ତାଙ୍କର ନାମକୁ ସେତିକି ସୁଦୃଢ଼ କରିପାରିନାହାନ୍ତି, ଯେତିକି ଆମେ ଉତ୍କଳୀୟମାନେ କରିପାରିଛେ, ଯେତିକି ଆମ ଓଡ଼ିଶା କରିପାରିଛି। ତାର ସାକ୍ଷାତ ଶ୍ରେୟ ଯାଉଛି ଏଇ ତିନୋଟି ମନ୍ଦିରକୁ, ଶ୍ରୀ ଲିଙ୍ଗରାଜ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ସୂର୍ଯ୍ୟଙ୍କର କୋଣାର୍କ ମନ୍ଦିର। ଏଇ ମନ୍ଦିର ତିନୋଟି ଯୋଗୁଁ ସମଗ୍ର ବିଶ୍ୱ ଆମ ଓଡ଼ିଶାକୁ ଆସିଛି, ସମଗ୍ର ବିଶ୍ୱର ଅର୍ଥନୀତି ଆମ ଓଡ଼ିଶାକୁ ଆସିଛି, ସମଗ୍ର ବିଶ୍ୱର ସାଧୁସନ୍ଥମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି। ତେଣୁ ତନ୍ମଧ୍ୟରେ ସର୍ବପ୍ରଥମ ହେଉଛନ୍ତି ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, 11 ଶତକର। ଲିଙ୍ଗରାଜ ମହାପ୍ରଭୁଙ୍କର ନାମ ଅନେକ ସମୟରେ ଅନେକ ନାମ ସେ ନେଇଛନ୍ତି। ସେ ଆଜି ଲିଙ୍ଗରାଜଙ୍କ ଭାବରେ ପୂଜିତ ହେଉଛନ୍ତି ସତ, କିନ୍ତୁ ଏହା ପୂର୍ବରୁ ସେ କୃତିବାସ ଭାବରେ ପୂଜା ପାଇଛନ୍ତି। ତାଙ୍କୁ ଆମେ ତ୍ରିଭୁବନେଶ୍ୱର ଭାବରେ ପୂଜା କରିଛେ, ତାଙ୍କୁ ଚନ୍ଦ୍ରଶେଖର ଭାବରେ ପୂଜା କରାଯାଇଛି ଏବଂ ହରିହର ଭାବରେ ମଧ୍ୟ ସେ ଅନେକ ବର୍ଷ ଧରି ପୂଜିତ ହୋଇଛନ୍ତି। ତାଙ୍କର ନାମ ଏସବୁ ଆମ୍ଭେମାନେ ଅନେକ ସମୟରେ ପୁରାଣରେ ଦେଖିବାକୁ ପାଉଛେ। କେତେବେଳେ ତାଙ୍କୁ କୃତିବାସ ନାମରେ ପୂଜା କରାଯାଇଛି, କେତେବେଳେ ତାଙ୍କୁ ତ୍ରିଭୁବନେଶ୍ୱର ନାମରେ ପୂଜା କରାଯାଇଛି, କେତେବେଳେ ସେ ଚନ୍ଦ୍ରଶେଖର ନାମରେ ପୂଜିତ ହୋଇଛନ୍ତି ଏବଂ ସେ ହରିହର ନାମରେ ମଧ୍ୟ ଅନେକ ସମୟରେ ପୂଜିତ ହୋଇଛନ୍ତି। କିନ୍ତୁ ଲିଙ୍ଗରାଜ ନାମଟି ସର୍ବପ୍ରଥମେ ସ୍ୱର୍ଣ୍ଣାଦ୍ରି ମହୋଦୟ ବୋଲି ଗୋଟିଏ ଗ୍ରନ୍ଥ ଅଛି, ସେହି ଗ୍ରନ୍ଥରେ ପ୍ରଥମ ଥର ପାଇଁ ଲିଙ୍ଗରାଜ ନାମ ଆମେ ଦେଖିବାକୁ ପାଉ ଏବଂ ସେହିଠାରୁ ଆଜି ପର୍ଯ୍ୟନ୍ତ ଲିଙ୍ଗରାଜ ନାମରେ ଆମେ ଭୁବନେଶ୍ୱରର ଯିଏ ଅଧିଷ୍ଠ ଦେବତା, ତାଙ୍କୁ ପୂଜା କରୁଛେ। କିନ୍ତୁ ଲିଙ୍ଗରାଜଙ୍କ ପୂର୍ବରୁ ତାଙ୍କର ନାମ କୃତିବାସ ଥିବାର ଅନେକ ପ୍ରମାଣ ମିଳେ। ସେଥିପାଇଁ କୁହାଯାଇଛନ୍ତି, ଗୋଟିଏ ପ୍ରମାଣ ମିଳୁଛନ୍ତି ଯେ ଗଜାଷ୍ଟେ ସୁମିତେ ଜାତେ ଶକାବ୍ଦେ କୃତିବାସସଃ ପ୍ରସାଦମ ଅକରୋତ ରାଜା ଲଲାଟେନ୍ଦୁଶ୍ଚ କେଶରୀ। ମାଦଳା ପାଞ୍ଜିରୁ ଏହି ପ୍ରମାଣ ମିଳେ ଯେ କୃତିବାସଙ୍କର, ମାଦଳା ପାଞ୍ଜିରେ ମଧ୍ୟ କୃତିବାସ ନାମ ରହିଛନ୍ତି, କୃତିବାସଙ୍କର ପ୍ରାସାଦ, ଅର୍ଥାତ୍ ତାଙ୍କର ଯେଉଁ ଦିବ୍ୟ ମନ୍ଦିର, ତାକୁ ଲଲାଟେନ୍ଦୁ କେଶରୀ ନିର୍ମାଣ କରିଥିବାର ଗୋଟିଏ ପ୍ରମାଣ ଆମକୁ ମିଳୁଛନ୍ତି ମାଦଳା ପାଞ୍ଜିରୁ। ଏବଂ ଏହା ମଧ୍ୟ ପ୍ରମାଣ ମିଳେ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିରର ନିର୍ମାଣ ପ୍ରକ୍ରିୟା ପ୍ରାୟତଃ ଅଷ୍ଟମ ଶତକରୁ ଆରମ୍ଭ କରି 11 ଶତକ ପର୍ଯ୍ୟନ୍ତ ଚାଲିଥିଲେ ଏବଂ ତନ୍ମଧ୍ୟରେ କେଶରୀ ବଂଶ ତଥା ଗଙ୍ଗବଂଶର ରାଜାମାନଙ୍କର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଦୃଷ୍ଟିଗୋଚର ହୁଅନ୍ତି। ତେବେ ଅଷ୍ଟମ ଶତକରେ ଆରମ୍ଭ ହୋଇଥିବା ଏ କାର୍ଯ୍ୟ 11 ଶତକ ପର୍ଯ୍ୟନ୍ତ ଗତି କରିଛନ୍ତି ଏବଂ 11 ଶତକରେ ମନ୍ଦିର ନିର୍ମାଣ ପୂର୍ଣ୍ଣ ହୋଇଥିବାର ପ୍ରମାଣ ମିଳେ। ତେବେ ସପ୍ତମ ଶତକରୁ 16 ଶତକ ପର୍ଯ୍ୟନ୍ତ, 16th century ପର୍ଯ୍ୟନ୍ତ ଶ୍ରୀ ଲିଙ୍ଗରାଜଙ୍କୁ କୃତିବାସ ନାମରେ ପୂଜା କରାଯାଉଥିବାର ପ୍ରମାଣ ମିଳେ। କାରଣ ମାଦଳା ପାଞ୍ଜିର ପ୍ରମାଣ ଆମେ ପୂର୍ବରୁ ପଢ଼ିଲେ ଏବଂ ଅନେକ ସ୍ଥାନରେ କୃତିବାସ ଭାବରେ ତାଙ୍କୁ ପୂଜା କରାଯାଇଛନ୍ତି। ତେବେ ଏଇ କୃତିବାସ ନାମର ଗୋଟିଏ ମହତ୍ଵ ଅଛି। କାହିଁକି ତାଙ୍କୁ କୃତିବାସ ବୋଲି କୁହାଯାଏ ନା, କୃତିବାସ ଶବ୍ଦଟି ସାମାନ୍ୟ ଅପଭ୍ରଂଶ ହେଇଛି। ପ୍ରକୃତରେ ଶବ୍ଦଟି ହେଉଛି କୀର୍ତ୍ତିବାସ, ଗୋଟିଏ ଯୁଗ୍ମ ଶବ୍ଦ। କୀର୍ତ୍ତି ଏବଂ ବାସ, ଏଇ ଦୁଇଟି ଶବ୍ଦକୁ ନେଇକି ତାଙ୍କର ନାଁ ହେଉଛନ୍ତି କୀର୍ତ୍ତିବାସ। ତାଙ୍କୁ କୃତିବାସ ଭାବରେ ପୂଜା କରାଯାଇଛନ୍ତି। ତେବେ ଏଇ କୀର୍ତ୍ତି ଏବଂ ବାସ କିଏ? ଇଏ ହେଉଛନ୍ତି ଦୁଇ ଭାଇ, କୀର୍ତ୍ତି ଏବଂ ବାସ। କପିଳ ସଂହିତାର 18 ଅଧ୍ୟାୟ କୁହନ୍ତି କ'ଣ ନା, ପ୍ରବକ୍ଷ୍ୟାମି ମୁନିଶ୍ରେଷ୍ଠ କୀର୍ତ୍ତି ନାମ ମହାସୁର, ଦ୍ରୁମିଳସ୍ୟ ସୁତ ଘୋର ଆସିତ୍ ଋଷି ବିନାଶକ। କହୁଛନ୍ତି, କୀର୍ତ୍ତି ନାମକ ଗୋଟେ ମହାନ, ଗୋଟେ ଅତ୍ୟନ୍ତ ଭୟଙ୍କର ଅସୁରଟିଏ ଥିଲା। ସେ ଅସୁର କିଏ ନା, ଦ୍ରୁମିଳସ୍ୟ ସୁତ, ଦ୍ରୁମିଳଙ୍କର ପୁଅ ଥିଲା ସେଇ କୀର୍ତ୍ତି। ତାର ପ୍ରକୃତି ଆସୁରିକ ସ୍ୱଭାବ ସେ ଥିଲା। ଦୁର୍ଦର୍ଶୋ ଦୁର୍ବିନୀତଶ୍ଚ ଦେବ ବ୍ରାହ୍ମଣ କଣ୍ଟକ, ବାସଶ୍ଚୈବେତି ତଦ୍ଭ୍ରାତା ବିଶ୍ୱସ୍ୟ ନିଧନୋଦ୍ୟତଃ। ସେଇ ଯେଉଁ କୀର୍ତ୍ତି ନାମକ ଅସୁର, ସିଏ ଗୋଟିଏ ଦୁର୍ଦର୍ଶ ଅସୁର ଥିଲା ଏବଂ ଦେବତା, ବ୍ରାହ୍ମଣ, ସାଧୁ ସନ୍ଥ, ଉତ୍ତମ ବ୍ୟକ୍ତିମାନଙ୍କୁ ସେ ସର୍ବଦା ଅନେକ ପ୍ରକାରର ଅସୁବିଧା ତଥା ବିଘ୍ନ ଉତ୍ପାଦନ କରୁଥିଲା ଉତ୍ତମ ଜନତାମାନଙ୍କ ପାଇଁ। ଏବଂ ବାସଶ୍ଚୈବେତି ତଦ୍ ଭ୍ରାତା, ବାସ ନାମକ ତାର ଗୋଟିଏ ଭାଇ, ସିଏ ମଧ୍ୟ ସେଇଭଳି ଅତ୍ୟନ୍ତ ଆସୁରିକ ସ୍ୱଭାବର ଥିଲା। ଶତମେକୋତ୍ତରಂ ତସ୍ୟ ଭ୍ରାତରଃ ପରିକୀର୍ତ୍ତିତାଃ ସର୍ବେ ଭୀମବଳା ଭୀମାଃ ସହ ପର୍ବତବାସିନଃ। ଏବଂ ସେ ଯେଉଁ କୀର୍ତ୍ତି ଏବଂ ବାସ, ୟାଙ୍କର ଶହ ଶହ ଭାଇ ଥିଲେ। ତାଙ୍କର ବଂଶରେ ଅନେକ ଗୁଡ଼ିଏ ଭାଇ ଥିଲେ। ସେମାନେ ସମସ୍ତେ ୟାଙ୍କରି ଦ୍ୱାରା ପ୍ରଭାବିତ ହେଇକି ଖୁବ୍ ଉତ୍ପାତ କରୁଥିଲେ ଏବଂ କୀର୍ତ୍ତି ଏବଂ ବାସ ବିଶେଷ କରି ଦୁର୍ମିଳ ନାମକ ଏକ ଦୈତ୍ୟର ସନ୍ତାନ ଥିବାର ପ୍ରମାଣ ଆମକୁ ମିଳୁଛନ୍ତି। ତେବେ ସେ କୀର୍ତ୍ତି ଏବଂ ବାସ, ଏଇ ଦୁଇ ଜଣ ଆସି ବଣ ଜଙ୍ଗଲରେ ବୁଲୁଥିବା ସମୟରେ ସେମାନେ ଏକଦା ପାର୍ବତୀଙ୍କୁ ଦର୍ଶନ କରିଛନ୍ତି। କେଉଁଠି? ଏଇ ଯେଉଁ ଲିଙ୍ଗରାଜଙ୍କର କ୍ଷେତ୍ର, ଯେଉଁଠି ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଅଛନ୍ତି। ପାର୍ବତୀଙ୍କୁ ଦର୍ଶନ କରି ସେମାନେ, କୀର୍ତ୍ତି ଏବଂ ବାସ ଦୁଇ ଭାଇ, ପାର୍ବତୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଯେତେବେଳେ ପାର୍ବତୀଙ୍କୁ ସେ ଦୁଇ ଭାଇ ଦୁର୍ବ୍ୟବହାର କରିଛନ୍ତି, ସେ ତ ଶକ୍ତି, ସିଏ ତ ହେଉଛନ୍ତି ବିଶ୍ୱରେ ଶାନ୍ତିର ରକ୍ଷାକର୍ତ୍ରୀ ଏବଂ ଅଶାନ୍ତିକୁ ବିନାଶ କରିବାର ଶକ୍ତି ହେଉଛନ୍ତି ପାର୍ବତୀ। ସେ ପାର୍ବତୀ କ'ଣ କଲେ ନା, ଗୋପାଳୁଣୀ ବେଶରେ ଆସି ବାସ କାନ୍ଧରେ ତାଙ୍କର ବାମ ପାଦ ଏବଂ କୀର୍ତ୍ତି କାନ୍ଧରେ ତାଙ୍କର ଦକ୍ଷିଣ ପାଦକୁ ରଖି ଦୁଇ ଭାଇଙ୍କୁ ମାଟି ତଳକୁ ସେ ଦାବି ଦେଲେ, ନିପାତ କଲେ ଦୁଇ ଜଣଙ୍କୁ। ଏବଂ ସେହି ଦିନଠାରୁ ଏହି କ୍ଷେତ୍ରରେ ପାର୍ବତୀ ନିବାସ କଲେ ଏବଂ ପାର୍ବତୀ ଅର୍ଥାତ୍ ଶକ୍ତି ଯେଉଁଠି ନିବାସ କରିବେ, ସେଠି ନିଶ୍ଚୟ ମହାଦେବ ପୁରୁଷ ପ୍ରକୃତିଙ୍କ ପାଖରେ ନିଶ୍ଚୟ ରହିବେ ଏବଂ ମହାଦେବ ମଧ୍ୟ ଏହିଠାରେ ଆସି ନିବାସ କଲେ। ସେହି ଦିନଠାରୁ ମହାଦେବଙ୍କୁ କୀର୍ତ୍ତିବାସ ନାମରେ ବା କୃତିବାସ ନାମରେ ଭକ୍ତମାନେ ଲିଙ୍ଗରାଜଙ୍କର ଯେଉଁ କ୍ଷେତ୍ର ବର୍ତ୍ତମାନ, ସେଠି ପୂଜା ଆରମ୍ଭ କଲେ ଏବଂ ଏଇ କ୍ଷେତ୍ରର ନାମ ସେତେବେଳେ ଥିଲା କୃତିବାସ କଟକ ବା କୀର୍ତ୍ତିବାସ କଟକ। ତେଣୁ କୃତିବାସ କଟକ ବୋଲି ଅନେକ ପୁରାଣରେ ପ୍ରମାଣ ମଧ୍ୟ ମିଳୁଛନ୍ତି। ଏବଂ ଏଇ ଯେଉଁ ଗୋପାଳୁଣୀ ବେଶଧାରିଣୀ ପାର୍ବତୀ, ସିଏ କେଉଁଠି ରହିଲେ? ଆପଣମାନେ ଯେତେବେଳେ ଲିଙ୍ଗରାଜ ମନ୍ଦିରକୁ ଯାଉଛନ୍ତି, ଲିଙ୍ଗରାଜ ଯେଉଁଠି ଅଛନ୍ତି, ଲିଙ୍ଗରାଜ ମନ୍ଦିରର ବାହାରେ, ଠିକ୍ ଲିଙ୍ଗରାଜଙ୍କର ପାଖରେ କିନ୍ତୁ ବାହାରେ, ମନ୍ଦିର ଲିଙ୍ଗରାଜଙ୍କର ଯେଉଁ ଲିଙ୍ଗ ଅଛନ୍ତି ସେଠି ନାହାନ୍ତି। ଆପଣ ବାହାରେ କ'ଣ କରିବେ ନା, ଯେତେବେଳେ ଯେଉଁ ଆପଣ ଦେଖୁଛନ୍ତି ନନ୍ଦୀ ଅଛନ୍ତି, ଲିଙ୍ଗରାଜଙ୍କର ଯେଉଁ ବୃଷଭ, ଠିକ୍ ସେଇ ବୃଷଭଙ୍କଠି ଛିଡ଼ା ହେଇ ଆପଣ ସିଧା ଚାହିଁବେ, ସେଠି ଗୋଟିଏ ସିଂହ ଅଛନ୍ତି ଏବଂ ତଳକୁ ସେଠି ଗୋଟିଏ ମନ୍ଦିରଟିଏ ଅଛନ୍ତି, ସିଂହ ଅଛନ୍ତି ସମ୍ମୁଖରେ ଏବଂ ସେ ମନ୍ଦିରର ଟିକେ ତଳକୁ ଆପଣ ସେ ସିଂହଙ୍କ ପାଖକୁ ଗଲେ ଦେଖିପାରିବେ ବା ସେ ମନ୍ଦିର ଭିତରକୁ ଆପଣ ଯେତେବେଳେ ଯିବେ, ସେଠି ଗୋପାଳୁଣୀ ପୂଜା ପାଉଛନ୍ତି ଏବଂ ଆପଣ ଦର୍ଶନ କରିବେ ଗୋପାଳୁଣୀଙ୍କର ଦୁଇ ପାଦରେ, ଗୋଟିଏ ପାଦରେ, ଦକ୍ଷିଣ ପାଦରେ କୀର୍ତ୍ତି ଏବଂ ବାମ ପାଦରେ ବାସ, ଦୁଇ ଅସୁରଙ୍କୁ ସେ ନିପାତ କରିଛନ୍ତି। ସେଠି ଆପଣ ଗୋପାଳୁଣୀଙ୍କୁ ଦର୍ଶନ କରିବେ। ସିଏ ହେଉଛନ୍ତି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ। ଲିଙ୍ଗରାଜ ହେଉଛନ୍ତି କ୍ଷେତ୍ରର ଦେବତା, କିନ୍ତୁ ଯେଉଁ ମୂଳ ଦେବୀ, ଯାହାଙ୍କ ଯୋଗୁଁ ଏ କ୍ଷେତ୍ର ପ୍ରସିଦ୍ଧି ପାଇଛନ୍ତି, ସିଏ ହେଉଛନ୍ତି ଗୋପାଳୁଣୀ ଦେବୀ। ତେଣୁ ଏଇଭଳି ଗୋଟେ ସୁନ୍ଦର କ୍ଷେତ୍ର ଶ୍ରୀ ଲିଙ୍ଗରାଜ କ୍ଷେତ୍ର। ଏ କ୍ଷେତ୍ର ବିଷୟରେ ଆହୁରି ଅନେକ ତଥ୍ୟ ଆମ୍ଭେମାନେ ଆଗାମୀ ଅଧ୍ୟାୟରେ ବିଚାର କରିବା। ଆଜିର ଅଧ୍ୟାୟକୁ ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ।